ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଯେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡ୍ରିମର ନା ଗୋଟେ ଛୋଟ ସ୍ପେଶାଲ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜିର ଏଇ କାଳୀ ପୂଜା ଅଫର୍ଟେ ଆପଣମାନଙ୍କୁ ହାପି କାଳୀ ପୂଜା ବା ହାପି ଦିୱାଲି ଆଡ଼ଭାନ୍ସ, ଠିକ୍ ଅଛି। ତ ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏମିତି ଗୋଟେ ଆପ୍ଲିକେସନ୍ ମାତ୍ର ରଙ୍ଗ ଦେଖିକି, ମାତ୍ର କଲର୍ ଦେଖିକି ଆଉ କଲର୍ର ଚିତ୍ର ଦେଖିକି ଆପଣମାନେ କହିପାରିବେ ପୁରା 40 ଟଙ୍କାର ଫ୍ରି ପେଟିଏମ୍ କ୍ୟାସ୍। ତ ଡେରି କରି ଚାହୁଁଛୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପାଖରେ ଯେଉଁ ଘଣ୍ଟି ବଟନ୍ ରହିଛି, ସବସ୍କ୍ରାଇବ୍ ବଟନ୍ ରହିଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ବି କୌଣସି ଭିଡ଼ିଓର ନୋଟିଫିକେସନ୍ ଯିବ ତା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଡେରି ନ କରି ଚାହୁଁଛୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନାଁ ହେଉଛି ଲୋନ୍ କ୍ରେଡିଟ୍ ପଏଣ୍ଟ। ଆପ୍ଲିକେସନ୍ର ଲୋଗୋ ଆପଣମାନେ ଏଇଭଳି ଦେଖିପାରୁଥିବେ, ମୁଁ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରୁ ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଲୋନ୍ କ୍ରେଡିଟ୍ ପଏଣ୍ଟ ଆପ୍ଲିକେସନ୍ଟିର ନାମ। ଆପ୍ଲିକେସନ୍ଟି ଓପନ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ସାଇନିଂ ଇନ୍ ୱିଥ୍ ଗୁଗୁଲ୍ ଯେଉଁ ଅପସନ୍ ରହିଛି ତାକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଆପଣଙ୍କ ଜିମେଲ୍ ଆଇ ଡ଼ି ଦେଇକି ଲଗ୍ଇନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ଜିମେଲ୍ ଆଇ ଡ଼ି ଦେଇ ଲଗ୍ଇନ୍ ହେଇଗଲା ପରେ ଆପଣ ଚାଲନ୍ତୁ, କହୁଛି ଯେ ଏଇଠି ଆପରେ ଏଇ ଡ୍ୟାସବୋର୍ଡ଼ ଖୋଲିବନି, ଆପଣଙ୍କୁ ଗୋଟେ ପେଟିଏମ୍ ନମ୍ବର ଆଉ ଗୋଟେ ରିଫର୍ କୋଡ଼୍ ପଚାରିବ। ତ ଆପଣମାନଙ୍କୁ ରିଫର୍ କୋଡ଼୍ କ'ଣ ଦେବେ ଆପଣମାନଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ କହିଦେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଭାବୁଛି, ଆପଣମାନେ ରିଫର୍ ଆପ୍ଲିକେସନ୍ କରିବା ପାଇଁ ଏଇ ସେଲ୍ଫ ଅର୍ନିଂ କରନ୍ତୁ, କାହିଁକିନା ସେଲ୍ଫ ଅର୍ନିଂରେ ନିହାତି ମୁଁ ଯେତିକି ବି ଆପ୍ଲିକେସନ୍ ଦେଉଛି ଆପଣମାନଙ୍କୁ, ଦିନରୁ ଅତି କମ୍ଟାରେ ଆପଣ 50 ଟଙ୍କାରୁ 60 ଟଙ୍କା ମଧ୍ୟ ଇନକମ୍ କରିପାରିବେ ଗୋଟେ ଗୋଟେ ଦିନରେ। ତ ମୋ ଟାର୍ଗେଟ୍ ନିହାତି 1500 ଟଙ୍କା ଗୋଟେ ମାସ ପେଟିଏମ୍ କ୍ୟାସ୍ ଇନକମ୍ କରିବା ଦରକାର। ତ ଏଇଭଳିଆ ଆପ୍ଲିକେସନ୍ଟି ରେଜିଷ୍ଟର ହେଇଗଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣ କ'ଣ କରିବାର ଅଛି, ଯେଉଁ ଟାସ୍କ ଅପସନ୍ ରହିଛି ଏଇଠି ଯେଉଁ ଏଇ ଯେଉଁ ଘର ରହିଛି ସେଇଟା ହେଉଛି ଆପଣ ମେନ୍ ପଏଣ୍ଟ, ଏଇଟା ହେଉଛି ଆପଣ ଟାସ୍କ ପଏଣ୍ଟ। ତ ଟାସ୍କ ପଏଣ୍ଟରେ କ୍ଲିକ୍ କରିବେ, କ୍ଲିକ୍ କରା ପରେ ଏଇଠି ଆପଣଙ୍କୁ ଟୋଟାଲ 7ଟି ଟାସ୍କ ଦେଖିବା ପାଇଁ ମିଳିବ। 7ଟି ଟାସ୍କରେ ପ୍ରତି ଟାସ୍କରେ ନିହାତି 15ଟି ଇମ୍ପ୍ରେସନ୍ ଏବଂ ଗୋଟେ କ୍ଲିକ୍ ବା ଇନଷ୍ଟଲ୍ ଥିବ। ତ ଇମ୍ପ୍ରେସନ୍ କେମିତି କେମିତି କମ୍ପ୍ଲିଟ୍ କରିବେ, କ୍ଲିକ୍ କେମିତି କମ୍ପ୍ଲିଟ୍ କରିବେ, ଇନଷ୍ଟଲ୍ କେମିତି କମ୍ପ୍ଲିଟ୍ କରିବେ ତାହା ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ତ ଟାସ୍କ 1 ତ ମୁଁ ସକ୍ସେସ୍ ହେଇସାରିଛି, ଟାସ୍କ 2ରେ ପ୍ରେସ୍ କରି ଟାସ୍କ 2 ବି ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଟାସ୍କ 3 ଯେଉଁ ଅପସନ୍ ରହିଛି ଟାସ୍କ 3 ଅପସନ୍ରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏଇଠି ଆପଣଙ୍କୁ ଯେଉଁ ରଙ୍ଗ ଗୁଡ଼େ ରହିଛି ସେ ରଙ୍ଗ ଉପରେ ପ୍ରେସ୍ କରିବେ, ହଳଦିଆ କଲର୍ଟି ହଳଦିଆ ପ୍ରେସ୍ କଲା ପରେ ଆପଣ ମାତ୍ର 9 ସେକେଣ୍ଡର ଗୋଟେ ଟାଇମିଂ ଷ୍ଟାର୍ଟ ହେବ। ସେ 9 ସେକେଣ୍ଡର ଟାଇମିଂ ଷ୍ଟାର୍ଟ ହେଲା ପରେ ଆପଣଙ୍କୁ ସେ 9 ସେକେଣ୍ଡ ଟାଇମିଂକୁ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଆପଣଙ୍କୁ ଗୋଟେ ୱେଟ୍ କରନ୍ତୁ ବା ନ କରନ୍ତୁ, ମିନିମାଇଜ୍ କରିଦିଅନ୍ତୁ, ଆପ୍ଲିକେସନ୍ଟି ଗୋଟେ ଇମ୍ପ୍ରେସନ୍ ଆପଣଙ୍କ କମ୍ପ୍ଲିଟ୍ ହେଇଯିବ। ଏହାପରେ ସକ୍ସେସଫୁଲି ଇମ୍ପ୍ରେସନ୍ ଲେଖିବ, ପୁଣି ଥରେ ନେକ୍ସଟ ବଟନ୍ ପ୍ରେସ୍ କରିବେ, ପୁଣି ଆଉ ଗୋଟେ ଧଳା ଆସିବ ତାକୁ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କ ସାତ ପୁଣି ଗୋଟେ 9 ସେକେଣ୍ଡର ଟାଇମିଂ ଷ୍ଟାର୍ଟ ହେବ। 9 ସେକେଣ୍ଡ ମାତ୍ର ଟାଇମିଂ ତା'ର 9 ସେକେଣ୍ଡର ଟାଇମିଂ ଷ୍ଟାର୍ଟ ହେବ। ସରିଲା ପରେ ଆପଣଙ୍କର ଗୋଟେ ଟାସ୍କ କମ୍ପ୍ଲିଟ୍ ହେଇଗଲା, ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଏଇଭଳି ଭାବରେ ଏହା ଯେଉଁ ଯେଉଁ ଇମ୍ପ୍ରେସନ୍ ଆପଣଙ୍କ କମ୍ପ୍ଲିଟ୍ ହେଇଚାଲିବ ବା ସେଇ ଯେଉଁ ଘର ଗୁଡ଼ା କମ୍ପ୍ଲିଟ୍ ହେଇଚାଲିବ, ଠିକ୍ ଅଛି, ସେଇ ଘର ଗୁଡ଼ାକରେ ଆପଣଙ୍କର ଗ୍ରୀନ୍ କଲର୍ ହେଇଯିବ। ଏହାପରେ ପୁଣି ଧଳା ବଟନ୍ ପ୍ରେସ୍ କରନ୍ତୁ, ପ୍ରେସ୍ କଲା ପରେ ପୁଣି ଗୋଟେ 9 ସେକେଣ୍ଡର ଟାଇମିଂ ଷ୍ଟାର୍ଟ ହେବ ଆପଣଙ୍କର, ପୁଣି ଗୋଟେ 9 ସେକେଣ୍ଡ ଟାଇମିଂ ଷ୍ଟାର୍ଟ ହେଲା, ଟାଇମିଂ କମ୍ପ୍ଲିଟ୍ ହେବ ଆପଣ, ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍, ସକ୍ସେସଫୁଲ ଇମ୍ପ୍ରେସନ୍ ପପ୍ଅପ୍ ଆସିଗଲା, ଦେଖିପାରୁଥିବେ ସକ୍ସେସଫୁଲ ଇମ୍ପ୍ରେସନ୍ ପପ୍ଅପ୍ ଆସିଲା, ଠିକ୍ ଅଛି। ତ ଏବେ ଆପଣଙ୍କୁ ଦେଖେଇବି ଆଦରେ ଏଇଭଳି ଭାବରେ ଆପଣ ଟାସ୍କ କମ୍ପ୍ଲିଟ୍ କଲା ପରେ ଏଇ ଯେଉଁ ଲାଷ୍ଟ ଘରରେ ଆପଣଙ୍କୁ ଇନଷ୍ଟଲ୍ ବା କ୍ଲିକ୍ ଟାସ୍କ କେମିତି କମ୍ପ୍ଲିଟ୍ କରିବେ। ତ ଇନଷ୍ଟଲ୍ ଟାସ୍କ କ'ଣ ହେବ, ଏଇ ଲାଷ୍ଟ ଘରେ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଆପଣଙ୍କ ପାଇଁ କ୍ଲିକ୍ ଆଣ୍ଡ ଇନଷ୍ଟଲ୍ ଆପ୍ ଯେଉଁ ଗୋଟେ ପପ୍ଅପ୍ ଆସିବାକୁ ଦେଖୁଥିବେ, କ୍ଲିକ୍ ଆଣ୍ଡ ଇନଷ୍ଟଲ୍ ଆପ୍। ତ ଯେଉଁ ବି ମୋତେ ଆପ୍ ଦେଇଛି ତାକୁ ଇନଷ୍ଟଲ୍ କରିବା ପାଇଁ କହୁଛି, ସେ ଇନଷ୍ଟଲ୍ କଲା ପରେ ଏଇ ଆପ୍ଲିକେସନ୍କୁ ଚାଲନ୍ତୁ ମୁଁ ଫାର୍ଷ୍ଟ ଇନଷ୍ଟଲ୍ କରିନେଉଛି। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଦେଖାଉଛି ଏବଂ ଲାଇଭ୍ ରିଡିମ୍ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖେଇବି, ଏଇ ଆପ୍ଲିକେସନ୍ର ଲାଇଭ୍ ରିଡିମ୍ ମଧ୍ୟ ମୁଁ ଆପଣଙ୍କୁ ଏଇଠି କରିକି ଦେଖେଇବି, ଠିକ୍ ଅଛି। ତ ଆପ୍ଲିକେସନ୍ ଟିକେ, ସରି ଫ୍ରେଣ୍ଡସ୍, ଜିଓ ନେଟ୍ ସ୍ଲୋ ରହୁଛି। ତ ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିନିଅନ୍ତୁ ଏବଂ ବହୁତ ହି ଭଲ ଆପ୍ଲିକେସନ୍ ଫ୍ରେଣ୍ଡସ୍, ବହୁତ ହି କମ୍ ଟାଇମିଂ ଲାଗୁଛି, ଠିକ୍ ଅଛି, ବହୁତ କମ୍ ଟାଇମିଂ ଲାଗୁଛି। ଏବଂ ଏଇଟା ଇନଷ୍ଟଲ୍ ହେଇଗଲା ପରେ ଅଟୋମେଟିକାଲି ମୁଁ ଆପଣଙ୍କୁ ଦେଖେଇଦେବି ସେ ଆପ୍କୁ ବ୍ୟାକ୍ କରିକି ପଳେଇ ଆସିବ ଏବଂ ମୋର ଟାସ୍କଟି କମ୍ପ୍ଲିଟ୍ ହେଇଯିବ। ତ ଦେଖିପାରୁଥିବେ ଅଟୋମେଟିକାଲି ବ୍ୟାକ୍ ହେଇକି ପଳେଇ ଆସିଲା ଏବଂ ମୋ ଟାସ୍କଟି ଆପଣଙ୍କୁ ଦେଖେଇ ଦେଉଛି, ଟାସ୍କ 3 ମୋର କମ୍ପ୍ଲିଟ୍ ହେଇଛି କି ହେଇନାହିଁ। ତ ପୁଣି ଥରେ 3 ବଟନ୍ରେ ପ୍ରେସ୍ କରିବେ, ପ୍ରେସ୍ 3 ବଟନ୍ ପ୍ରେସ୍ କଲା ପରେ ପୁଣି ଟାସ୍କ ଉପରେ କ୍ଲିକ୍ କରିବେ, କ୍ଲିକ୍ କରିବା ଦେଖିବାର ତ ମୋର ଟାସ୍କ 3 ସକ୍ସେସ୍ ରହିଛି। ତ ତାପରେ ଆପଣଙ୍କୁ ଦେଖେଇ ଦେଉଛି ଆପଣ କ୍ଲିକ୍ ଟାସ୍କ କେମିତି କମ୍ପ୍ଲିଟ୍ କରିବେ। ତ ଟାସ୍କ 2ରେ ପ୍ରେସ୍ କଲା ମୁଁ ସମସ୍ତ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ଏଇଠି ଯେଉଁ ହାତ ଚିହ୍ନ ଦେଇଛି ସେ ହାତ ଚିହ୍ନ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ
ଆପଣ ସେ ଲେଖିଥିବ କ୍ଲିକ୍ ଅନ୍ ଆଡ଼୍, ଠିକ୍ ଅଛି, କ୍ଲିକ୍ ଅନ୍ ଆଡ଼୍ ଉପରେ ଯେଉଁ ଆଡ଼୍ ଦେଇଥିବ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମାତ୍ର 10 ସେକେଣ୍ଡ ୱେଟ୍ କରିବେ, ମାତ୍ର 10 ସେକେଣ୍ଡ ୱେଟ୍ କରିବେ ମାତ୍ର, ଠିକ୍ ଅଛି। ତ 10 ସେକେଣ୍ଡ ୱେଟ୍ କଲା ପରେ ଆପଣମାନଙ୍କର ଇମ୍ପ୍ରେସନ୍ଟି କମ୍ପ୍ଲିଟ୍ ହୋଇଯିବ ଏବଂ ଆପଣଙ୍କ ଟାସ୍କ ବି ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ଏବଂ ଫ୍ରେଣ୍ଡସ୍ ଆଉ ଥରେ କହିଦେଉଛି, ମୁଁ ଏଥିରେ ଲାଇଭ୍ ରିଡିମ୍ ହିଁ କରିକି ଦେଖେଇବି ଆପଣମାନଙ୍କୁ, ଯେ 10 ଟଙ୍କାର ଲାଇଭ୍ ରିଡିମ୍ କରିକି ଦେଖେଇବି ଏବଂ ନେକ୍ସଟ ଭିଡ଼ିଓରେ ଏହାର ପେମେଣ୍ଟରୁ ଆପଣମାନଙ୍କୁ ଦେଇଦେବି, ଠିକ୍ ଅଛି। ତମର 10 ସେକେଣ୍ଡ ଟାଇମିଂ ସରିଯାଇଛି, ତ ଆଉ ଥରେ ପୁଣି ବ୍ୟାକ୍ କରିକି ପଳେଇ ଆସନ୍ତୁ, ଦେଖିବା ତ ମୋ ଟାସ୍କ 2 ମଧ୍ୟ ସକ୍ସେସ୍ ହୋଇସାରିଛି, ଠିକ୍ ଅଛି। ତ ଏଇଠି ଆପଣଙ୍କ ନିଜ ବାଲାନ୍ସ ଚେକ୍ କରିପାରିବେ, ତ ଯେଉଁ ଘର ରହିଛି ସେଠି ନିଜ ବାଲାନ୍ସ ଚେକ୍ କରିପାରିବେ। ତ ଚାହୁଁଛୁ ଲାଇଭ୍ ରିଡିମ୍ ଆପଣ କରିଦେବି 10 ଟଙ୍କାର। ତ ଫ୍ରେଣ୍ଡସ୍ ଚାହୁଁଛୁ ଆପଣ ଲାଇଭ୍ ରିଡିମ୍ କରିକି ଦେଖାଉଛି, ଠିକ୍ ଅଛି। ତ ପୁଣି ସେଇ ବଟନ୍ ପ୍ରେସ୍ କରିବେ, ପ୍ରେସ୍ କଲା ପରେ ଏଇଠି ଆପଣଙ୍କୁ ଆମାଉଣ୍ଟରେ ଆପଣଙ୍କୁ ଆଉ ଥରେ କହିଦେଉଛି, ନିଜ ପେଟିଏମ୍ ନମ୍ବର ଫାଷ୍ଟରୁ ହିଁ ଆପଣଙ୍କୁ କ୍ଲିୟର୍ କରିବା ଅଛି, ଏଠି ଆଉ ଆପଣଙ୍କୁ ପେଟିଏମ୍ ନମ୍ବର ଏଣ୍ଟର୍ କରିବା ପାଇଁ ଚାନ୍ସ ମିଳିବ ନାହିଁ। ତ ଏଠି ଆପଣ ଆମାଉଣ୍ଟରେ 10 ଲେଖିବାର ଅଛି, 10 ଲେଖିଲା ପରେ ଆପଣଙ୍କ ପେଟିଏମ୍ ରିକ୍ୱେଷ୍ଟ ଯେଉଁ ଅପସନ୍ ରହିଛି ତାକୁ ପ୍ରେସ୍ କରିବେ, ପ୍ରେସ୍ କଲା ପରେ ଆପଣ ରିକ୍ୱେଷ୍ଟ ପଳେଇବ, ନିହାତି ଆପଣ 4ରୁ 5 ଘଣ୍ଟା ଭିତରେ ଆପ୍ଲିକେସନ୍ଟିର ଆସିଯିବ ଆପଣଙ୍କର ପେମେଣ୍ଟ ପ୍ରୁଫ। ତ ନେକ୍ସଟ ଏ ଭିଡ଼ିଓରେ ମୁଁ ଆର ପେମେଣ୍ଟ ପ୍ରୁଫ୍ ଦେଇଦେବି। ତ ରହୁଛି ସେଥିପାଇଁ, ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପ୍ଲିକେସନ୍ ୟୁଜ୍ କର, ନିହାତି ୟୁଜ୍ କରନ୍ତୁ, ଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।